ବେଲମାରୀ ଚେଜ୍ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ। ଘର ଥାଇକିନା ବି ପିଲା ପଢୁଛନ୍ ଭଡ଼ା ଘରେ। ବନାବାର 3 ବର୍ଷର ପରେ ବି ଛୁଆଙ୍କର କାମେ ନେଇ ଏବାର ଘର। ଅଙ୍ଗନୱାଡି କେନ୍ଦ୍ର ପାଲଟିଛେ ମଦୁଆଙ୍କର ଆଡ୍ଡା ଜାଗା। ସରକାର ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଲାଗି ଲାଖ ଲାଖ ଟଙ୍କା ଖର୍ଚ୍ଚ କରୁଛନ୍, ହେଲେ ଛୁଆମାନେ ଏ ଯୋଜନାର ଲାଭ ନେଇ ପାଇପାରବାର। କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଆଇସିଡିଏସ୍ ଅଧୀନରେ 138 ଅଙ୍ଗନୱାଡି ଆର 42 ମିନି ଅଙ୍ଗନୱାଡି ଅଛେ। 28 ଅଙ୍ଗନୱାଡି କେନ୍ଦ୍ର ଭଙ୍ଗା ଅବସ୍ଥାନେ ଥିବାର ବେଲକେ 35 କେନ୍ଦ୍ର ଭଡ଼ାନେ ଚାଲିଛେ। ସିଆଡ଼େ 5 ନୂଆ ଅଙ୍ଗନୱାଡି କେନ୍ଦ୍ର ବନା ହେଇଥିଲେ ବି ଛୁଆଙ୍କର କାମେ ନାଇଁ ଆଇବାର, ଯେନ୍ଥିଲାଗି ଛୋଟ ଛୋଟ ଛୁଆମାନେ କାହାର ବାରଣ୍ଡାନେ ତ କାହାର ଭଡ଼ା ଘରେ ପାଠ ପଢ଼ୁଛନ୍। ଖାଲି ସେତ୍କି ନାଇଁ, ସେ ଦିନ ବେଲା ଜୁଆଡ଼ି ଆର୍ ରାଇତ ବେଲା ମଧୁଆମାନଙ୍କର ଆଡ୍ଡା ଜାଗା ପାଲଟି ଗଲାନ ଅଙ୍ଗନବାଡ଼ି କେନ୍ଦ୍ର। ଆମେ ସରକାରକେ ନିବେଦନ କରୁଛୁ କି ଜଲ୍ଦି ମରାମତ କରିକରି ବିଲ୍ଡିଂ ତିଆରି କରିଦେବେ। ପିଲା ଛୁଆମାନେ ଅସୁବିଧା ହଉଛନ୍, ଆସିବା ଯିବା ଲାଗି ପାଣି ବି ଝରୁଛେ, କେତେବେଲେ ପଡ଼ିଯିବା କିଏ ରିକ୍ସଫୁଲ୍ ନେବା, ଛାତ ବି ରଡ଼ମାନେ ସବୁ ଦିଶିଗଲାନ। ଆଉ ସରକାରକେ ଆମେ ନିବେଦନ କରି କହୁଛୁ ଯେ ଜଲ୍ଦି ସେ ବିଲ୍ଡିଂଟା ତିଆରି କରି ଦେବେ ବୋଲି ଆମେ ଆଶ କରୁଛୁ। ଅଙ୍ଗନବାଡ଼ି ତ ଇନକେ ଆସବାର ନେଇ 2 କଣ୍ଟି ଯାହା 2010 ଏକା ସେ ଇନ ପୋଷ୍ଟିଂ ପାଇଛି। 2-3 ଇନ ଡ୍ୟୁଟି ଫୋନ୍ କଲା ତା ଗାଁରେ, ବର୍ତ୍ତମାନ ଏବେ ଆର୍ ନେଇ ଆସବା ନା, ଖାଲି ହେଲ୍ପର୍ ଦ୍ୱାରା ଏକା ସେ ଛତୁଆ ଯାହା କିଛି ପଠେଇ ଦେଉଛେ ଗାଁକେ ବୁଲି ସେ ସେଣ୍ଟର୍କେ ନେଇ ଆସବା। ବ୍ଲକର ଡୁମେର ବାହାଲ ଦଲିପଡ଼ା ଡଙ୍ଗରପଡ଼ା କଦଲିମୁଣ୍ଡାନେ 5 ନୂଆ ଅଙ୍ଗନୱାଡ଼ି କେନ୍ଦ୍ର ବନାଯାଇଛେ। କଦଲିମୁଣ୍ଡା ଗାଁରେ କରାଯାଇଥିବାର କେନ୍ଦ୍ର ଗୋଟେ ପ୍ରାଇଭେଟ୍ ଜମିନେ ବନା ହେଇଥିବା ଲାଗି ଜମି ମାଲିକ କେନ୍ଦ୍ରନେ ତାଲା ପକାଇ ଦେଇଛନ୍। ଘର ବନା ହେବା ପରେ ବି 2018-19 ମସିହାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଆଡ଼ୁ ଆହୁରି 2 ଟଙ୍କା ଆଇଥିବାର ସୂଚନା ଫଲକ କହୁଛେ। ବେସରକାରୀ ଜମି ଜାଣିବା ପରେ ବି କେନ୍ ଉଦ୍ଦେଶ୍ୟନେ ଆର୍ଥରେ 2 ଟଙ୍କା ହେଲା ସେଟା ଛାନ୍ଭିନ୍ କରାଯାଉ ବୋଲି କହିଛନ୍ ଗାଁ ଲୋକେ। ସିଆଡ଼େ ଡୁମେ ବାହାଲ କେନ୍ଦ୍ରନେ ବି କାମେ ନାଇଁ ହେବାର ଲାଗି ଇନ ଲଗାଯାଇଥିବାର ପାଇପ୍ ସବୁ ଫାଟିଗଲାନ, ସେନ୍ତା ଦଲିପଡ଼ା କେନ୍ଦ୍ରର କାନ୍ଥି ଚିର ଖାଇଗଲାନ। ଆମର ଜାଗା ନ ବନେଇଛୁ, ଏଟା ଆମେ ନିଥି କରି ଏଟା ଆସି କରି ସେମାନେ ଯୋଗ ଦେଲେ, ହଁ ଆମେ ନିଥି ଆର ସେମାନେ ଆସି କରି ସେମାନେ ଯୋଗ ଦେଇ କରି ସେମାନେ ବନେଇ ଦେଇଛନ୍, ହଁ ଜବରଦସ୍ତ ବନେଇ ଦେଇଛନ୍। ହଁ ଆମର ତ ଅଛି ଏଇନା ଦେଖିବାକୁ ଗଲେ 178 ସେଣ୍ଟର ଅଛି, 180 ସେଣ୍ଟର ଭିତରୁ ତା ଭିତରୁ ଆମେ ଦେଇଛୁ ଡିଲାପେଟେଡ୍ ହେଇକିରି ରହିଛି, 28 ସେଣ୍ଟର ଡିଲାପେଟେଡ୍ ହେଇକିରି ରହିଛି, ସେଟାକୁ ଆମେ ଦେଇଛୁ ବିଡ଼ିଓଙ୍କୁ ଦେଇଛୁ, ପ୍ରପୋଜାଲ୍ ଦେଇଛୁ, ବିଡ଼ିଓ ପଠାଇଛନ୍ତି, PDDI ପ୍ରପୋଜାଲ୍ ପଠାଇଛନ୍ତି, ନିକଟ ଭବିଷ୍ୟତରେ ସେଟା ନିଶ୍ଚିନ୍ତ ରୂପେ ଡିଲାପେଟେଡ୍ ଭଳିଆ ନୂଆରେ କନଷ୍ଟ୍ରକ୍ସନ୍ ହେବ। ତା ବାଦେ ଆମର ରହିଛି 12 ଅଙ୍ଗନୱାଡ଼ି ସେଣ୍ଟର ରହିଛି, ଯେଉଁଟାକି ନୂଆରେ କନଷ୍ଟ୍ରକ୍ସନ୍ ହେବ, ସାଂକ୍ସନ୍ ହେଇନି, ଏଇନା ସାଂକ୍ସନ୍ ହେଇଯିବ, ନୂଆ କରି ଖୋଲିଥିଲା 10, ସେଥିରେ ବି 12 ରହିଛି, ଏମିତି ଟୋଟାଲ 28 ଅଙ୍ଗନୱାଡ଼ି ସେଣ୍ଟର ଆମର ଡିଲାପେଟେଡ଼ରେ ରହିଛି 16, ଆଉ ସାଂକ୍ସନ୍ ନହେଇକିରି ରହିଛି 12। ଅଙ୍ଗନବାଡ଼ି କେନ୍ଦ୍ରନେ ଛୁଆମାନେ ପଢ଼ିପାରବେ, ଛୁଆମାନଙ୍କର ପାଠପଢ଼ା ଲାଗି କେନ୍ଦ୍ର ହେଲା, ହେଲେ ସେମାନେ ଏବେ ବି କାହାର ବାରଣ୍ଡାନେ ତ କାହାର ଭଡ଼ା ଘରେ ପାଠ ପଢ଼ୁଛନ୍। କେବେ ଏ ଉପରେ ପ୍ରଶାସନର ନଜର ପଡ଼ବା। କଳାହାଣ୍ଡି ଜୁନାଗଡ଼ ନୁ କୁମାର ମଣିଦୁର୍ଗାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।